ପରମେଶ୍ୱରଙ୍କ ଧନ୍ୟବାଦ ହଉ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଟପିକ୍ ଦିଆଯାଇଛି, କେଉଁ ଖ୍ରୀଷ୍ଟିଆନ ଡାଇରେକ୍ଟ ସ୍ୱର୍ଗରେ ପ୍ରବେଶ କରିବେ? ପ୍ରଭୁ ଯୀଶୁ ଯେଉଁ ସମୟରେ ଆପଣା ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ, ଯାହାକି ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ଆଉ 10 ପଦରେ ଲେଖା ହୋଇଛି, "ଧାର୍ମିକତା ନିମନ୍ତେ ତାଡ଼ନାପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।" ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ, ଅନେକ ଲୋକ ନିଜର ପରିବାରକୁ ନେଇ ନିଜର ବ୍ୟକ୍ତିଗତ ଜୀବନ ମଧ୍ୟରେ ଅନେକ ନିନ୍ଦିତ ତାଡ଼ିତ ହେଉଛନ୍ତି। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛନ୍ତି, ଆଉ ସେଇ ସମୟ ମଧ୍ୟରେ ସେମାନେ ଅନେକ ଆଉ ସେମାନଙ୍କୁ ଅତ୍ୟାଚାର କରାଯାଉଛି, ତାଡ଼ନା କରାଯାଉଛି, ଏମିତିକି ଘରୁ ବାହାର କରି ଦିଆଯାଉଛି, ସେମାନଙ୍କୁ ସମାଜଚ୍ୟୁତ କରାଯାଉଛି। କିନ୍ତୁ ପ୍ରଭୁ ଯୀଶୁ କୁହନ୍ତି, ଆଉ ଯେଉଁମାନେ ମଧ୍ୟ ପ୍ରଭୁଙ୍କ ପାଇଁ, କେବଳ ପ୍ରଭୁ ଯୀଶୁଙ୍କ ପାଇଁ ଆଉ ତାଡ଼ନା ପାଉଛନ୍ତି, ଆଉ ସ୍ୱର୍ଗ ରାଜ୍ୟ ସେଇ ଲୋକମାନଙ୍କର। ଆଉ ଯଦି ପ୍ରକୃତରେ ସେମାନେ ପ୍ରଭୁଙ୍କ ପାଇଁ ଆଜି ଯେତେ ଲୋକ ମଧ୍ୟ ତାଡ଼ିତ ହେଉଛନ୍ତି, ସମାଜଚ୍ୟୁତ ହେଉଛନ୍ତି, ଆଉ ସେଇ ଲୋକମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ଖୋଲା ଅଛି। ତ ଯେତେ ଲୋକ ମଧ୍ୟ ଆଉ ପ୍ରଭୁଙ୍କ ପାଇଁ ତାଡ଼ନା ପାଉଛନ୍ତି, ଆପଣମାନେ ନିଜକୁ ଗର୍ବ ଅନୁଭବ କରନ୍ତୁ, ଖୁସି ହୁଅନ୍ତୁ ଯେ ଏ ଜଗତ ମଧ୍ୟରେ ଆପଣମାନଙ୍କୁ ତାଡ଼ନା କରାଯାଉଛି, ଅଶାନ୍ତି ଦୁଃଖ ପାଉଛନ୍ତି, କିନ୍ତୁ ଆପଣମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ 24x7 ଆପଣମାନଙ୍କ ପାଇଁ ଖୋଲା ଅଛି। ସୋ ଆପଣମାନେ ପ୍ରଭୁଙ୍କ ବାକ୍ୟରେ ବିଶ୍ୱାସ ରଖନ୍ତୁ, ପ୍ରଭୁଙ୍କ ବାକ୍ୟରେ ଆଉ ନିଜକୁ ସୁସ୍ଥିର କରନ୍ତୁ। ଯେହେତୁ ପ୍ରଭୁ ଆପଣମାନଙ୍କୁ କଥା ଦେଇଅଛନ୍ତି, ଆମ ସମସ୍ତଙ୍କୁ ସେ ପ୍ରମିଜ କରିଅଛନ୍ତି ଯେ ଆଉ ସ୍ୱର୍ଗ ରାଜ୍ୟ ସେ ବ୍ୟକ୍ତିମାନେ ପ୍ରାପ୍ତ ହେବେ। ତ ଏହି ବାକ୍ୟରେ ଆମେ ସମ୍ପୂର୍ଣ୍ଣ ଜାଣିପାରିବା ଯେ ଓନ୍ଲି ଫର୍ ରାଇଟିୟସନେସ୍, ଧାର୍ମିକତା ପାଇଁ ଯେତେ ଲୋକ ମଧ୍ୟ ଆମେ ତାଡ଼ନା ସହ୍ୟ କରି